ଆଜ୍ଞା ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଜୁଡ଼ିସିଆରି, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଏ ତିନି ଜଣଙ୍କୁ ନେଇକରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ଯଦି ଆପଣ ଦେଖିବେ, ବିଗତ କିଛି ଦିନ ହେଲା ଆମ ରାଜ୍ୟରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଏଠି ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଏକାଠି ମିଶିକିରି ସବୁ ବିଭିନ୍ନ ପ୍ରକାର ଯେମିତି ହିଂସା ହେବ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁକା ଏକ ଥ୍ରେଟ୍ ବୋଲି ଭାବିବା। ଆପଣ ଦେଖନ୍ତୁ, ଗୋଟେ ଆଇନ ମନ୍ତ୍ରୀ ନିଜେ ତାଙ୍କ ନାଁରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ସତ୍ୟବାଦୀରେ ଆପଣ ଦେଖନ୍ତୁ, ସତ୍ୟବାଦୀ ଯଦି ପୁରୀ ଜିଲ୍ଲାର ସବୁ କନଷ୍ଟିଚୁଏନ୍ସି ଭିତରେ ଆପଣ ଦେଖିବେ ଏକ ଶୃଙ୍ଖଳିତ କନଷ୍ଟିଚୁଏନ୍ସି ଥିଲା, କିନ୍ତୁ ବିଗତ କିଛି ଦିନ ହେଲା ସେଠି ବାରମ୍ବାର ହିଂସା ହୋଇଚାଲିଛି। ଏକ ସରପଞ୍ଚକୁ ମରଣାତ୍ମକ ଆକ୍ରମଣ ହେଉଛି, ତା ପ୍ରତିବଦଳରେ ଯଦି କିଏ ବିରୋଧ, ଯେକୌଣସି ବିରୋଧୀ ଦଳ ବି ହୁଅନ୍ତୁ, ବିରୋଧ କରିବାକୁ ଯାଉଛନ୍ତି, ସେମାନଙ୍କ ନାଁରେ ମିଛ କେସ୍ ଲଗେଇଯାଇ ସେମାନଙ୍କୁ 2 ମାସ 3 ମାସ ଲେଖେ ଫରୱାର୍ଡ କରାଯାଉଛି। ଏ ସବୁର ପ୍ରତ୍ୟୟ ହେଉଛି ଯେ ଓଡ଼ିଶାରେ ରାଜନୀତି ଏବଂ ବିଶେଷ କରି ପୁରୀ ଜିଲ୍ଲା ରାଜନୀତି ଏବଂ ସତ୍ୟବାଦୀ ରାଜନୀତିରେ ଏକ ହିଂସା ରାଜନୀତି କରାଯାଉଛି। ଆଉ ରହିଲା ହିଂସା କଥା କୁହାଯାଉଛି, ସୁଜିତ ବାବୁ କହୁଛନ୍ତି ଉତ୍ସାହିତ ହେଲେ ହିଂସା କରିବେ କି ନେତା? ଏଠି ଏଠି ମୁଁ ବିଜେଡ଼ିର ମ୍ୟାଡ଼ାମଙ୍କ ଠାରୁ ଯାହା ଶୁଣୁଥିଲି, ସେ ଅତି ଉତ୍ସାହିତ ହେଇକରି ଏମିତି କହିଦେଇଛନ୍ତି କରିବେନି, ଯେଉଁଠି ବିଧାୟକଙ୍କ ଉପସ୍ଥିତିରେ ଏ ପ୍ରକାର ଗୋଟେ ଲୋକ କହୁଛି ଏବଂ ହାଣିଦେବା ଭଳି ଗୋଟେ ହିନିୟସ୍ କ୍ରାଇମ୍କୁ ସିଏ କରିବ ବୋଲି ବିଧାୟକଙ୍କ କଥାରେ କହୁଛି ଏବଂ ବିଧାୟକ ସେଠି ସହମତ ହେଉଛନ୍ତି, ଯିଏ ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ତାଙ୍କୁ 50-70 ହଜାର ଲୋକ ଭୋଟ୍ ପାଇ ବିଧାୟକ ହେଇଛନ୍ତି, ସିଏ ସେଠି ହସୁଛନ୍ତି ଏବଂ ତାଳି ମାରୁଛନ୍ତି। ଏହାଠାରୁ ଦୁଃଖର କଥା କିଛି ହେଇପାରେନି, ଏହା ଅତି ଅହଙ୍କାର ହେଲେ, ଯେହେତୁ ବିଜେଡ଼ି ସରକାର ବହୁତ ଦିନ ହେଲା ସରକାରରେ ଅଛନ୍ତି, ସେଥିପାଇଁ ଏହା ଅତି ଅହଙ୍କାରିତା ତାଙ୍କର ଦର୍ଶଉଛି ଏବଂ ସିଏ କେବଳ କହୁନାହାନ୍ତି, ସିଏ ଏମିତି ବାରମ୍ବାର କରୁଛନ୍ତି ବିଭିନ୍ନ ଜାଗାରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଏ ପ୍ରକାର ରାଜନୀତିକ ହିଂସା ହେଉଛି ଏବଂ ତାକୁ ଘଣ୍ଟ ଗୋଡ଼ଉଛନ୍ତି ସରକାରରେ ଥିବା ମନ୍ତ୍ରୀ କିମ୍ବା ବିଧାୟକ ମାନେ ଏବଂ ସେମାନଙ୍କ ସହିତ ସହଯୋଗ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ମାନେ, ପୋଲିସ ଏବଂ ବିଭିନ୍ନ ସରକାରୀ ଅଫିସର ମାନେ।